ଦୁନିଆରେ କୌଣସି ସମ୍ପର୍କ କେବେ ଭାଙ୍ଗିପାରିବନି, ବାସ୍ ତାକୁ ଯୋଡ଼ି ରଖିବାର ଇଚ୍ଛା ଦୁଇ ଜଣଙ୍କର ଥିବା ଦରକାର। ଏହି ସ୍ୱାର୍ଥପର ଦୁନିଆରେ ଯଦି କାହାକୁ ହୃଦୟରେ ଭଲ ପାଇବାକୁ ଚାହୁଁଛ, ତ ପ୍ରଥମେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ରହିବା ଉଚିତ। କାରଣ ଦୁନିଆରେ ବହୁତ କମ୍ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ପ୍ରକୃତ ଭଲ ପାଇବାକୁ ବୁଝିପାରନ୍ତି। ଯଦି କାହାକୁ ତୁମେ ସୁଧାରିବାକୁ ଚାହୁଁଛ, ତ ପ୍ରଥମେ ନିଜକୁ ସୁଧାର। କାରଣ ଅନ୍ୟମାନଙ୍କୁ ସୁଧାରିବାକୁ ଚାହିଁବ ତ ସେମାନେ ଧୀରେ ଧୀରେ ତୁମ ଶତ୍ରୁ ହୋଇଯିବେ। ବାସ୍ତବରେ ଜୀବନ ଯେତିକି ସହଜ ଲାଗୁଥାଏ, ସେତିକି ସହଜ ହୋଇନଥାଏ। ଜୀବନ ରାସ୍ତାରେ ପ୍ରତି ମୁହୂର୍ତ୍ତରେ କଣ୍ଟା ମିଳିଥାଏ ଆଉ ସେହି କଣ୍ଟା ଉପରେ ଚାଲି ପୁଣି ଆଗକୁ ବଢ଼ିବାକୁ ପଡ଼ିଥାଏ। ଜୀବନରେ ଯଦି ଅନ୍ୟକୁ ନିର୍ଭର କରି ଚାଲୁଥାଅ, ତୁମେ କେବେ ଆଗକୁ ବଢ଼ିପାରିବନି। କାରଣ ନିଜ ଲଢ଼େଇ ଏଠି ନିଜକୁ ଲଢ଼ିବାକୁ ପଡ଼ିଥାଏ ଆଉ ଜିତିବାକୁ ପଡ଼ିଥାଏ। ଯିଏ ସମୟ ସାଥିରେ ଚାଲିପାରେ ନା, ସେ ପଛରେ ରହିଯାଏ। କାରଣ ସମୟ କେବେ କାହା ପାଇଁ ଅପେକ୍ଷା କରେ ନା। ସମୟ ମଣିଷ ତିଆରି କରିଥିବା ରାସ୍ତାରେ ଚାଲେ ନାହିଁ, ବରଂ ମଣିଷକୁ ସମୟ ତିଆରି କରିଥିବା ରାସ୍ତାରେ ଚାଲିବାକୁ ହୁଏ। ବେଳେବେଳେ ଆମେ କିଛି ନ କରି ବି ଲୋକଙ୍କ ଆଗରେ ଖରାପ ହୋଇଯାଉ, କାରଣ ଆମେ ସେଇଟା କରୁନା ଯେଉଁଟା ସେମାନେ ଚାହାନ୍ତି। ଜୀବନରେ ସବୁ ପରିସ୍ଥିତିକୁ ସ୍ୱୀକାର କରିବା ଶିଖ, ତେବେ ଯାଇ ତୁମେ ଖୁସିରେ ରହିପାରିବ। କିଛି ଲୋକ ଭାବନ୍ତି ସେମାନେ ସହଜରେ ଅନ୍ୟମାନଙ୍କୁ ଠକି ଦେଇପାରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନେ ହୁଏତ ସାରା ଦୁନିଆକୁ ଠକି ଦେଇପାରନ୍ତି, କିନ୍ତୁ ଯିଏ ଦୁନିଆ ତିଆରି କରିଛି ତାଙ୍କୁ କେହି କେବେ ଠକି ପାରିବନି। ଭରସା ସବୁବେଳେ ନିଜ ଉପରେ କର, କାରଣ ଅନ୍ୟକୁ ଭରସା କରି ବାଟ ଚାଲୁଥିବା ଲୋକ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ଯେଉଁମାନେ ନିଜର ଅତୀତକୁ ଜାବୁଡ଼ି ଧରି ରଖନ୍ତି, ସେମାନେ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ତେଣୁ ଅତୀତରେ କ'ଣ ହେଇଯାଇଛି, ସେଥିପାଇଁ ଚିନ୍ତା କରନି। ଜୀବନରେ ଯାହା ହେଇଗଲା ତାକୁ ଭୁଲିଯାଅ ଏବଂ ନିଜର ବର୍ତ୍ତମାନକୁ ସଜାଡ଼ିବାକୁ ଚେଷ୍ଟା କର। ଦେଖିବ, ଜୀବନ ସୁନ୍ଦର ହୋଇଯିବ। ଯଦି ଆମେ ଦୁଃଖୀ ହେବା ପାଇଁ ଚାହିଁବା, ଆମକୁ ହଜାରେ କାରଣ ମିଳିଯିବ, କିନ୍ତୁ ଖୁସି ରହିବାକୁ କେବଳ ଗୋଟିଏ କାରଣ ହିଁ ଯଥେଷ୍ଟ। ତେଣୁ ଜୀବନରେ ସେଇ ଗୋଟିଏ କାରଣକୁ ଖୋଜିବାକୁ ଚେଷ୍ଟା କର, ଯେଉଁ କାରଣ ତୁମ ଜୀବନରେ ଖୁସି ଆଣିଦେବ।